ब्रेक पर 7 PM ओडिशा प्राइम बुलेटिन को पुनि थरी स्वागत आसवा परवर्ती खबर को रायरंगपुर उपजिलापालक कार्यालय रे रायरंगपुर बीजेपी विधायक प्रार्थी नवचरण माझी ओ सारसकणा बीजेडी विधायक प्रार्थी अमर सिंह टुडुंग को नामांकन पत्र दाखल करिसेंती। प्रकाश साहू के निर्वाचन आयोग नियम अनुसार आज नामांकन पत्र दाखल चतुर्थ दिवस रे मयूरभंज जिला रायरंगपुर उपजिलापाल श्री धर्मेन्द्र बेहरा निकट रे बीजेडी रो जने प्रार्थी नामांकन दाखल करथवा बेले बीजेपी रो जने नामांकन दाखल करिसेंती। रायरंगपुर अंचल रायरंगपुर सहर आज आसिक अच्छा ये सब कलेक्टर ऑफिस रे वर्तमान नामांकन पत्र दाखल करने नेता मैंने आस देखे पचपटे बीजेपी दलर नवकुमार माझी जे कि रायरंगपुर निर्वाचन मंडल प्रार्थीपत्र दाखल करेंगे आज तांकर विपुल समर्थक मैंने आसिक ये उपस्थित होती किसी समय भितर से रैली में जाकि पहुँचे सब कलेक्टर ऑफिस निजर नामांकन पत्र दाखल करेंगे। तो पर्याय निर्वाचन अवसर रे भारतीय जनता पार्टी रो प्रार्थी श्रदेय नवचरण माझी नामांकन पत्र सरला आज ए नामांकन पत्र रो शोभायात्रा रो संदेश या जे लोक नवीन पटनायक पाखरु मुह फेरेबा आरंभ कलेणी एवं कार्यकर्तांकर जो ऊर्जा नवचरण माझी जो शुभेच्छा आज ए शोभायात्रा रे शामिल होती। रायरंगपुर विधानसभा मंडल रे कैंडिडेट मु आज चारिटा ब्लॉक एवं म्युनिसिपल कार्यकर्ता गोटे विराट पटुआ नहीं आम नॉमिनेशन कलु एवं नॉमिनेशन भी दाखल कला परे वर्तमान आमर जिते मंडल अच्छी प्रत्येक मंडल सभापति आमर प्रभारी प्रमुख सहप्रमुख एम बैठक वर्तमान बस प्रत्येक मंडल जो विकास पाई आमर जो स्वास्थ्य केंद्र जो आम डाक्तर मैंने ना कौन आहरी किसी भल हो पार रोगी मान सेवा निज विजु स्वास्थ्य जो आम कर लोक मान पाक जी एवं लोक मान बुझेबी कहीं आम आदिवासी अंचल एवं आहरी कौन भल हो पार मुझे चेष्टा करी। आसवा परवर्ती खबर को मयूरभंज जिला गोपबंधु नगर ब्लॉक प्रेस क्लब तरफ आज गुरुवार सकाल 6 घटिका जयपुर छक एक सड़क सचेतनता कार्यक्रम क्लबर सभापति निमय प्रसाद दास प्रत्यक्ष तत्वावधान में अनुषित कार्यक्रम में क्लबर समस्त सांबादिक कर्मकर्ता साईकुला पंचपल्ली युक्त दुई महाविद्यालय छात्र छात्री तथा अध्यापक आंचलिक बेताज बादशाह युवक संघर सभ्य तथा कुशलदा फांडीर पुलिस मैंने उपस्थित रही कार्यक्रम को उत्साहित करते। आसवा परवर्त खबर को नयगढ़ जिले में किसी दिन है सोशल मीडिया रे वायरल हो गोटे फोन वार्तालाप विजु जनता दल रणपुर विधायक प्रार्थी सत्यनारायण प्रधान और बीजेपी नेता सन्यासी प्रधान 5 मिनिट 48 सेकेंड अवधि यह वार्तालाप जिला सारा चर्चार विषय होता बेले बीजेडी बीजेपी संपर्क भी पदार पकड़ चर्चा होती सद्य रणपुर बीजेडी टिकेट पाई सत्यनारायण उर्फ बादल बीजेपी नेताजोग भिक्षा करुवा बेले पंचायत निर्वाचन बेले असहयोग करवा नहीं पलाट अभियोग बाढ़ुंट बीजेपी नेता तेज बीजेडी प्रार्थी सफे देखते समर्थन 2 वर्ष तेज सन्यासी केवल सेतेबेर रणपुर विधायक रवि नारायण महापात्र अभियोग एड़ाई से नाम को मात्र सन्यासी विरोध करते से मनवा चेष्टा कर। आसवा परवर्त खबर को नुआपड़ा जिला बोडेन ब्लक लर्का ग्राम पड़िया विजय संकल्प सभा अनुषित हो एथिरे मुख्य अतिथि भाव ओडिशा पेट्रोलियम मंत्री धर्मेन्द्र प्रधान को घुमरा बाजार स्वागत संबर्धना कर पछड़ी अणा जाता प्रथम नुआपड़ा निर्वाचन सभा कुर्मपुरी जोगदान दे निर्वाचन प्रचार आरंभ करते बीजेपी विजय संकल्प सभा लर्का ग्राम से जोगदान देते श्री प्रधान कहते कि भुवनेश्वर में किसी लोक शीतताप नियंत्रित तापर बसिकी मोदी को थटा पात्र कर नरेन्द्र मोदी किए ओडिशा नरेन्द्र मोदी को किए चिन्ह ना एणिकी पद्मफुल फुटब नहीं तो मुझे गोटे निमंत्रण देती चेला चापाठी तो बड़ मान नुआपड़ा जिले में खड़ियाल विजय संकल्प सभार उपस्थित भुवनेश्वर लोक मानक निद हजि ओडिशार जनसाधारण को विश्वास करवा भल पाइबा नरेन्द्र मोदी विकास में सामिल होगा फिर एक बार मोदी सरकार नारा को दोहर भाई मंत्य प्रदान करते खड़ियाल बोडेन सिनापाली सरकारी चिकित्सालय अच्छी डाक्तर नहांती वाटर सप्लाई टांकी अच्छी पा ना रास्ताघाट समस्या अच्छी खड़ियाल विधानसभा कलाहां लोकसभा विजय लाभ होगा आगामी दिन में सब समस्या समाधान हो प्रतिश्रुति।
ମିଶନ 120 ପୁରା ହବ। 21 ଲୋକସଭା ଆମେ ଜିତିବୁ। ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଓଡ଼ିଆ ଲୋକମାନେ ଏଥର ଠିଆ ହେବେ। ସାର୍, ଖଡ଼ିଆଲ ଅଞ୍ଚଳର ଗୋଟେ ସମସ୍ୟା ରହିଛି, ଯେଉଁଟା ରେଲୱେ ଲାଇନ କଣ୍ଟାମାଞ୍ଜିରୁ ରାଜଖରିଆ ଦେଇକି ନବରଙ୍ଗପୁର, ସେ ରେଲୱେ ଲାଇନ କେତେ ଦୂର ସଫଳ ହୋଇପାରିବ ଆପଣଙ୍କ ସରକାର? ଆମ ସରକାର ୟାକୁ ଅଗ୍ରାଧିକାରୀ ଭିତ୍ତିରେ ଚିନ୍ତା କରୁଛି, ୟାର କାମ ବି ଆମେ ପୁରା କରିବୁ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଉଠିଛି ବିଜେଡି ପ୍ରାର୍ଥୀଙ୍କୁ ନେଇ ବିରୋଧର ସ୍ୱର। ନାମ ଘୋଷଣା ପରେ ଏକ ଗୋଷ୍ଠୀ ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ କୁଜଙ୍ଗରେ ଏକାଠି ହୋଇଥିଲେ ବିଭିନ୍ନ ପଞ୍ଚାୟତର କର୍ମୀ। ବାଦବିବାଦ ହୋହାଲା ପରେ କେତେକ ସର୍ତ୍ତରେ ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିବାକୁ କର୍ମୀମାନେ ରାଜି ହୋଇଛନ୍ତି। ପାରାଦୀପର ବିଜେଡି ପ୍ରାର୍ଥୀ ଭାବେ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତଙ୍କ ନାମ ଘୋଷଣା ହେବା ପରେ ବିରୋଧ ଭାଷା ଦେଖାଦେଇଥିଲା। କୌଣସି ଗୋଟିଏ ଗୋଷ୍ଠୀ ନୁହେଁ, ବିଜେଡିର ଭିନ୍ନ ଭିନ୍ନ ଗୋଷ୍ଠୀ ବିରୋଧ କରିଛନ୍ତି। ଦଳର ଏପରି ନିଷ୍ପତ୍ତିରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୁଜଙ୍ଗ ମୁକ୍ତେଶ୍ୱର ମଣ୍ଡପରେ ପାରାଦୀପ ନଗର ବିଜେଡି ସଭାପତି ଓ କୁଜଙ୍ଗ ବ୍ଲକ ବିଜେଡି ସଭାପତିଙ୍କ ସମେତ ବିଭିନ୍ନ ପଞ୍ଚାୟତର କର୍ମୀ ଓ କର୍ମକର୍ତ୍ତାମାନେ ଏଥିରେ ଏକତ୍ରିତ ହୋଇଥିଲେ। ନିଜ ନିଜର ମତବ୍ୟକ୍ତ କରିବା ବେଳେ ପରିସ୍ଥିତି ସରଗରମ ହୋଇଉଠିଥିଲା। ତେବେ ଆମର ଯେ ପ୍ରାର୍ଥୀ, ତାଙ୍କ ସହିତ ଅନେକ ଲୋକଙ୍କର ପରିଚୟ ନାହିଁ ବା ବିଭିନ୍ନ କଥା ଚର୍ଚ୍ଚା ହେଉଥିଲା, ତେଣୁ ଆମେ ନିଷ୍ପତ୍ତି ନେଇଥିଲୁ ଆମେ ପୁନର୍ବାର ଏକ ସଭା କରିବୁ ଏବଂ ଏହିମାନେ ସମସ୍ତେ ଏଠି ଉପସ୍ଥିତ ରହିବେ। ଯାହାର ଯାହା ସଂଶୟ ମନେ ଅଛି ତାକୁ ଆମେ ଏଇଠି ଆଲୋଚନା ମଧ୍ୟ ଦୂର କରିବୁ। ହଁ, ସେଠି କିଛି ଆମର କର୍ମୀ ପ୍ରସ୍ତାବ ରଖିଥିଲେ ଯେ ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିଛନ୍ତି, ସେ ମହନ୍ତା ଦେଖାଇଛନ୍ତି। ଦମ୍ବାଙ୍କର ପୁତ୍ର ଯେଉଁ ସମ୍ବିତ ରାଉତରାଙ୍କୁ ଏଠି ଯେତେବେଳେ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି, ତେଣୁ ସେ ମହାନ୍ତା ତାଙ୍କ ପିତା ଡକ୍ଟର ରାଉତ ଦେଖାନ୍ତୁ। ଆମେ ଆଜି ବସିଥିଲୁ ଏଠି ଆମ ଦଳୀୟ କର୍ମୀମାନଙ୍କୁ ନେଇକରି, ଯେ ଆମର ଯିଏ ପ୍ରାର୍ଥୀ ହୋଇଛନ୍ତି ସମ୍ବିତ ରାଉତରାୟ, ସେ ତ ବର୍ତ୍ତମାନ ଦମ୍ବାଙ୍କ ପୁଅ ହେତୁ କିଛି ଲୋକଙ୍କର ବିରୋଧାଭାସ ଆସୁଥିଲା, ତେଣୁ ଆମେ ଆଜି ବସିଥିଲୁ ଏଇଥିପାଇଁ ଯେହେତୁ ଦଳୀୟ ପ୍ରାର୍ଥୀ ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେହେତୁ ତାଙ୍କୁ ପ୍ରାର୍ଥୀ କରିଛନ୍ତି, ତେଣୁ ଆମେ ଦଳୀୟ ଶୃଙ୍ଖଳା ଭିତରେ ରହି ଆମ ଦଳୀୟ ପ୍ରାର୍ଥୀଙ୍କୁ କେମିତି ଜିତେଇବୁ ସେଥିପାଇଁ ଆଲୋଚନା କରିବା ପାଇଁ ସେ ବିଷୟରେ ଆଲୋଚନା ହେଲା। ଆଜି ଆମର ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ବୈଠକ ହୋଇଥିଲା। ସମସ୍ତ କାଉନସିଲ୍ ବୃନ୍ଦ ଆସିଥିଲେ, ଶୁଭେଚ୍ଛୁମାନେ ଆସିଥିଲେ, ଦଳୀୟ ପଦାଧିକାରୀ ଥିଲେ। ଭବିଷ୍ୟତ ରଣକୌଶଳ କିଭଳି ପ୍ରସ୍ତୁତ କରାଯିବ ତା ପାଇଁ ଆଲୋଚନା ହେଉଥିଲା, ଆଲୋଚନା ଜାରି ମଧ୍ୟ ରହିଛି। ଯେହେତୁ ସମୟର ଅଭାବରୁ ମୁଁ ଯାଉଛି ଏବଂ ଆମ ନେତୃବୃନ୍ଦ ଠିକରେ ଯାହା ପ୍ରସ୍ତୁତ କରିବେ ସେ ଅନୁସାରେ ପରିଚାଳିତ ହେବା। ଆଜ୍ଞା, 8 ତାରିଖ ଭିତରେ କରିବି ବୋଲି ଭାବୁଛି। ଆଜ୍ଞା, ଶୁଣନ୍ତୁ, ବିରୋଧ ସରଗ ପ୍ରତ୍ୟେକ ମଣିଷର ଏଇଟା ପ୍ରବୃତ୍ତି ଏବଂ ଆଶାଟା ସମସ୍ତ ଭିତରେ କିଛି ଥାଏ। ଯେହେତୁ ଡକ୍ଟର ଦାମୋଦର ରାଉତଙ୍କ ବେଳେ ଗୋଟେ ବଳିଷ୍ଠ ନେତୃତ୍ୱ ଦୀର୍ଘ 45 ବର୍ଷ ଧରି ଏଠିକା ନେତୃତ୍ୱ ନେଉଥିଲେ, ସେ ଦୃଷ୍ଟିରୁ ସେ ଚାଲିଗଲା ପରେ ଅନ୍ୟମାନଙ୍କର ମନ ଭିତରେ ଆଶା ରହିବା ସ୍ୱାଭାବିକ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବଲାଙ୍ଗୀର ଜାତୀୟ ରାଜପଥର ଖାରି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏକ ସ୍କର୍ପିଓ ଗାଡ଼ିରେ କଣ୍ଟା ବାଞ୍ଜିରୁ ଭୁବନେଶ୍ୱର ଯାଉଥିବା ବେଳେ ଖାରି ନିକଟରେ ଏକ ହାୱାଇ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତକମାନେ ହେଲେ ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଷ୍ଟ୍ରପତି ବେହେରା ଓ ତାଙ୍କର ଜଣେ ସହଯୋଗୀ। ତେବେ ଗୁରୁତର 3 ଜଣଙ୍କୁ ସୋନପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସୁବର୍ଣ୍ଣପୁର ଗସ୍ତ ପୂର୍ବରୁ ନିଆରା ଢଙ୍ଗରେ ସ୍ୱାଗତ ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସହରର ସମସ୍ତ ରିକ୍ସାବାଲା ରିକ୍ସାରେ ପତାକା ବାନ୍ଧି ସହର ପରିକ୍ରମା କରିଛନ୍ତି। ମାସରେଶ୍ୱରୀ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ ସଚେତନତା କରାଇଥିଲେ। ନରେନ୍ଦ୍ର ମୋଦି ସ୍ୱାଗତ ଧ୍ୱନିରେ ସହର ପ୍ରକମ୍ପିତ ହୋଇଛି। ଏପରି ବିଜେପି ଦଳ ପକ୍ଷରୁ ମାଇକ୍ ଯୋଗେ ସହରରେ ପ୍ରଚାର ମଧ୍ୟ କରାଯାଇଛି। ସେପଟେ ସହରରେ ପୋଲିସ ଛାଉଣି ହୋଇଛି, ତେବେ ସୁରକ୍ଷା ଦୃଷ୍ଟିରୁ ରଖି ସମସ୍ତ ଛକରେ ପୋଲିସ ମୁତୟନ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଆଜି ଦିନ 12 ଘଟିକା ସମୟରେ ପାଲଲହଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଲଲହଡ଼ା କଂଗ୍ରେସ ପ୍ରାର୍ଥୀ ସୁବ୍ରତ କୁମାର ଗଡ଼ନାୟକ ବିଧାୟକ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ତେବେ ଖବରରୁ ଜଣାଯାଏ ଯେ ପାଲଲହଡ଼ା ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ପକ୍ଷରୁ 10,000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଶିବ ମନ୍ଦିରରୁ ଏକ ବିରାଟ ପଟୁଆରରେ ବଜାର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ପାଲଲହଡ଼ାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭିନ୍ନ ସମସ୍ୟାକୁ ନେଇ ନିର୍ବାଚନର ବୈତରଣୀ ପାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ସାରା ଭାରତବର୍ଷରେ କଂଗ୍ରେସର ଉତ୍ଥାନ ବଢ଼ି ଚାଲିଛି। ରାହୁଲ ଗାନ୍ଧୀଙ୍କର ଯେଉଁ ଆହ୍ୱାନ ଗରିବ ଲୋକମାନଙ୍କର ସେବା କରିବା, ଆଉ ନିରଞ୍ଜନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ଘରୁ ଗୋଟିଏ ଯୁବକୁ ନିଯୁକ୍ତି, ଧାନର ସହାୟକ ମୂଲ୍ୟ 2600 ଟଙ୍କା, ପ୍ରତ୍ୟେକ ଗରିବ ପରିବାରକୁ ବର୍ଷକୁ 72,000 ଟଙ୍କା, ମହିଳାମାନଙ୍କୁ ଆମର ବିବାହର ପ୍ରୋତ୍ସାହନ ରାଶି,
ଏସବୁ ଇସ୍ୟୁକୁ ନେଇ ଆମେ ଆଗକୁ ଯିବୁ। ଆଉ ପାଲଡ଼ାର କଥା ଯଦି ମୁଁ କହିବି, ବିକାଶର ଯଦି କଥା କୁହାଯାଏ, 2000 ବେଳକୁ ଆମ ସରକାର ଥିଲାବେଳେ ଯାହା ବିକାଶ ହୋଇଥିଲା ବର୍ତ୍ତମାନ ସେ ବିକାଶ ପଥଚ୍ୟୁତ ହୋଇଯାଇଛି। ତେଣୁ ଆଗାମୀ ଦିନରେ ଯେଉଁ ଲୋକାଲ ଇସ୍ୟୁ ଅଛି, ଗୋଟେ ବଡ଼ ଇସ୍ୟୁ ହେଲା ପାଲଡ଼ାକୁ NSC ମାନ୍ୟତା ଯିବା ଦରକାର। ପାଲଡ଼ା ସବ୍ଡିଭିଜନ ଭିତରେ ଯେତେ ମେଡ଼ିକାଲ ଆମ ସମୟରେ ଡାକ୍ତର ଫୁଲ୍ ଥିଲେ, ଆଜି ଡାକ୍ତର ପାଇଁ ହାହାକାର। ଆସିବା ପରବର୍ତ୍ତୀ ଖବରରୁ, ମହାଙ୍ଗାରୁ ବିଜେଡି ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରତାପ ଜେନା 4:30 ସୁଦ୍ଧା ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱାଭିମାନ ମାଟି, ଏଇଟା ସ୍ୱାଭିମାନ ଲଢ଼େଇ। ଏଠି ଆମର ବିଜେପି ଛଟା ନାରା ରହିଛି, ବିକାଶର ନାରା ରହିଛି। 20 ସରକାରର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସରକାର 20 ଏବଂ ଏ ବିଧାୟକ 9 ଯେଉଁ ଦୁର୍ନୀତି ହେଇଛି ଏବଂ ବିକାଶ, ଯେଉଁ ଭାରତର ବିକାଶ, ରାଜ୍ୟର ବିକାଶର ମହାଙ୍ଗା ବିକାଶ ଯେଉଁ ବିଚ୍ଛିନ୍ନ ହୋଇଛି, ତାକୁ ଯୋଡ଼ିହେବା ପାଇଁ ମହାଙ୍ଗାର ଏକ ମୁଖ୍ୟ ଉଦ୍ଦେଶ୍ୟ। ବିଜୁ ଜନତା ଦଳର ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ମହେଶ ସାହୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ଦିନରେ ମହେଶ୍ୱର ସାହୁ ନିଜ ସମର୍ଥକମାନଙ୍କ ସହିତ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦୀର୍ଘଦିନ ଧରି ବିଧାୟକ ଥିବା ମହେଶ ସାହୁ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତାକୁ ପାଥେୟ କରି ସେ ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ରଖିଛନ୍ତି। ମୁଁ ଆପଣମାନଙ୍କ ସମେତ ସମଗ୍ର ଲୋକସଭାର ଜନସାଧାରଣଙ୍କର ସ୍ନେହ ସଦା ଆଶୀର୍ବାଦକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ କାର୍ଯ୍ୟକ୍ରମକୁ ଆଧାର କରି ବିଭିନ୍ନ ଅପହଞ୍ଚ ଅଞ୍ଚଳରେ ଥିବା, ଗ୍ରାମାଞ୍ଚଳରେ ଥିବା ସାଧାରଣ ବିଜୁ ଜନତା ଦଳର କର୍ମୀଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସହଯୋଗରେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି। ଆଜି ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ଆସିବା ପରବର୍ତ୍ତୀ ଖବରକୁ, ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମରେ ଇଞ୍ଜିନ କମ୍ପାନୀର ଖାମଖିଆଲି ନୀତି ଯୋଗୁଁ ଜଣେ ନିରୀହ ଲୋକର ଜୀବନ ଯାଇଛି। ବିଦ୍ୟୁତ ସପ୍ଲାଇ କମ୍ପାନୀ ଇଞ୍ଜିନ ଗତକାଲି ବିଦ୍ୟୁତ ବିଲ୍ ଆଦାୟ କରିବା ପାଇଁ ବଳରାମପୁର ଗ୍ରାମକୁ ଯାଇଥିଲା। ଗ୍ରାମର ଲକ୍ଷ୍ମଣ ଦେହୁରୀଙ୍କ ବିଦ୍ୟୁତ ଦେୟ ବାକି ଥିବାରୁ ତାଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ତେବେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ସମୟରେ ଇଞ୍ଜିନ କର୍ମଚାରୀମାନେ ବେପରୁଆ ଭାବରେ ତାରକୁ ଅଧା କାଟି ଲକ୍ଷ୍ମଣଙ୍କ ଛାତ ଉପରେ ପକାଇ ଦେଇ ଚାଲିଯାଇଥିଲେ। ଫଳରେ ଆଜି ସକାଳୁ ଲକ୍ଷ୍ମଣ ଛାତ ଉପରକୁ ଯିବା ସମୟରେ ଅଧା କଟା ହୋଇପଡ଼ିଥିବା ତାର ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଆହତ ଅବସ୍ଥାରେ ଲକ୍ଷ୍ମଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଲକ୍ଷ୍ମଣଙ୍କ ପରିବାର ପକ୍ଷରୁ ସଦର ଥାନାରେ ଏକ ମାମଲା ରୁଜୁ ହେବା ସହିତ 15 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପରିବାରରୁ ଜଣଙ୍କୁ ଚାକିରି ପାଇଁ ଦାବି କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ, ଢେଙ୍କାନାଳ ସାଂସଦୀୟ କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବଳରାମ ମନ୍ଦିରଠାରୁ ନିଜର ସମର୍ଥକମାନଙ୍କ ସହିତ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଢେଙ୍କାନାଳ ଲୋକସଭା ପାଇଁ ରିଟର୍ଣ୍ଣିଂ ଅଫିସର ତଥା ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ଥର ଢେଙ୍କାନାଳ ଭୋଟର ତାଙ୍କୁ ନିର୍ବାଚିତ କରିବ ବୋଲି ସେ ଆଶା ମଧ୍ୟ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଆସନ୍ତା ନିର୍ବାଚନରେ କେବଳ ଢେଙ୍କାନାଳ ଲୋକସଭା କ୍ଷେତ୍ର ନୁହେଁ, ସମଗ୍ର ଓଡ଼ିଶାରେ ବିପୁଳ ବିଜୟ ଲାଭ କରିବ। ଓଡ଼ିଶା ସରକାରରେ ବିଜେପିର ନେତା ଓଡ଼ିଶା ଶାସନରେ ବସିବେ ଏବଂ ସାରା ଭାରତବର୍ଷରେ ମଧ୍ୟ ବିଜେପିର ବିପୁଳ ବିଜୟ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିବେ। ଢେଙ୍କାନାଳ ଲୋକସଭାର ସମସ୍ତ 7 ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀମାନେ ବିଜୟ ଲାଭ କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଆଇବ୍ ଖାଁଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ ହୋଇଛି କି ବର୍ତ୍ତମାନ ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ଟିକେଟ୍ ପାଇଁ ପ୍ରାର୍ଥୀଙ୍କର ଟିକେଟ୍କୁ ପୁନର୍ବାର ବିଚାର କରାଯାଉ, ନଚେତ ଆଗାମୀ ଦିନରେ ଏହି ପ୍ରାର୍ଥୀ 20,000 ଭୋଟ୍ ବ୍ୟବଧାନରେ ହାରିବା ଏକ ପ୍ରକାର ସୁନିଶ୍ଚିତ ବୋଲି ଦୃଢ଼ ବିରୋଧ ମଧ୍ୟ ଜଣାଇଥିଲେ। ମୟୂର ରୟାଲ ଗାର୍ଡେନ୍ ଉପରେ ଉପସ୍ଥିତ ରାଜନଗର ଓ ପଟାମୁଣ୍ଡି ବ୍ଲକର ଅନେକ ଦଳର ଛାମୁଆ ନେତା ଓ କର୍ମୀମାନେ ଶତାଧିକ ସଂଖ୍ୟାରେ ଯୋଗଦାନ ମଧ୍ୟ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ, ଗଞ୍ଜାମରେ ସୁପ୍ରିମ ନବୀନ ପଟ୍ଟନାୟକ 2 କୋଟି ଟଙ୍କାର ସ୍ୱତନ୍ତ୍ର ବସ୍ ଯୋଗେ 60 କିଲୋମିଟର ମେଗା ରୋଡ୍ ଶୋ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିଷ୍ଠାରୁ ପ୍ରଥମେ ଶଙ୍ଖରାତ କରି ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଓ ପରେ ତା ସହିତ ଅଲିଉଡ୍ ଷ୍ଟାର ସବ୍ୟସାଚୀ ଅର୍ଚ୍ଚିତା ଦୁଇ ଲୋକମାନଙ୍କୁ ଝୁମେଇବା ସହ ଷ୍ଟାରମାନଙ୍କୁ ଦେଖିବା ପାଇଁ ଭିଡ଼ ମଧ୍ୟ ଜମିଥିଲା। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଏବେ ତୀବ୍ର ହେବାରେ ଲାଗିଛି।
ଆସିବା ପରବର୍ତ୍ତୀ ଖବରକୁ। ବିନିକା ବ୍ଲକର ଘାଟି ଜାମପାଲିଠାରେ ଥିବା ସୁବର୍ଣ୍ଣପୁର ଜିଲ୍ଲା ଯାଦବ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ସହ ମା' ସମଲେଶ୍ୱରୀଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦର ଅଧ୍ୟକ୍ଷ ବଳରାମ ସିଂ ଯାଦବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯାଦବ ସମାଜ ଏକତ୍ରିତ ହୋଇ ମନ୍ଦିର ନିର୍ମାଣକୁ ସହଯୋଗ କରିବାକୁ ଆହ୍ୱାନ କରିବା ସହ ମନ୍ଦିର ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ସୁନ୍ଦରକାଣ୍ଡ ପରାୟଣ କରାଯାଇଥିଲା। ବ୍ୟାସ ସବିତା ପଣ୍ଡା ପରାୟଣ ପଠନ କରିଥିଲେ। ଏଥିରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ये सोनपुर के मेरे जिला अध्यक्ष मेरे छोटे भाई जुवाड़ी साहब हैं और तमाम सामाजिक बंधु लोग मेरे बुजुर्ग लोग उपस्थित हैं। ये बड़े सौभाग्य की बात है और मेरे जीवन के 20 बरस इस उड़ीसा में गुजर गए, मुझे ये काम करने का मौका मिल रहा है और मैं चाहूँगा कि ये सोनपुर जिले के लिए एक इतिहास बने, समलेश्वरी माता का मंदिर और मेरे जितना माता जी मुझे बहुत ताकत दे इस मंदिर को मैं पूरा जितना मेरी निष्ठा हो सकती है जितना मेरी पॉकेट अलाउ करेगा उससे कहीं ज़्यादा जाके एक विशाल मंदिर बनाना चाहते हैं ताकि सोनपुर के यादवों का पूरा उड़ीसा में नाम हो और एक ऐसा मंदिर तैयार हो कि जब इस रोड से कोई गुजरे तो यहाँ एक बार माता टेके और माता सब उनकी मनोकामना पूरी करे। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha ଟିମ୍ରେ ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟାରେ ଅଛି ଖବର 9 ବୁଲେଟିନ୍। ବୁଲେଟିନ୍ କୁ ଏଇଠି ରଖୁଛୁ। ନମସ୍କାର।